ଏପଟେ ବାହାଘର ଚାଲିଥାଏ ସେପଟେ ବାହାଘର ଚାଲିଥାଏ ହେଲା, ମାନେ ରିଏଲ ବାହାଘର ରିଏଲ ବାହାଘର ମାନେ କାଲି ସକାଳେ ମୋର ବାହାଘର ଅଛି, ଆଜି ରାତି ତିନିଟା ବେଳେ ଘରେ ପହଞ୍ଚିଲି ସକାଳ ସୁଟିଂ ସାରିକି ସକାଳ ଛଅଟା ବେଳେ ଯାହା ସବୁ କର୍ମ ହେଲା, ତାପରେ ସନ୍ଧ୍ୟାବେଳକୁ ବାହାଘର ହେଲା, ତାପରେ ଫୋର୍ଥ ନାଇଟ ମାନେ ଚାରି ଦିନ ପରେ ଅଷ୍ଟମଙ୍ଗଳା ଆଠ ଦିନରେ ଘରକୁ ଯିବା କଥା, ମୁଁ ଫିଫ୍ଥରେ ଦିନ ସୁଟିଂ କରିବାକୁ ଗଲି, ସେ ବି ବିଧବାଲା ରୋଲ ଶାଢୀ ଫାଡ଼ି ପିନ୍ଧି ସିନ୍ଦୁର ଫିନ୍ଦୁର ପିନ୍ଧି ଯାଇଛି, ମୁଁ ଶାଶୁ କହିଲେ ମୋ ବୋଉ ଗଲା କାମ କରିବାକୁ, ସାଙ୍ଗେ ସାଙ୍ଗେ ଆସିକି ମେକଅପ୍ ଫେକଅପ୍ ନେବି ସିନ୍ଦୁର ଯୁଡ଼ି ଶଙ୍ଖା ଖୋଲିକି ବିଧବାବାଲା ରୋଲ କଲି। ତାପରେ ତାପରେ ବେବି ହେଲା, ବେବି ହେଲା 15th August 14 ରାତି 10 ସୁଟିଂ ସରିଲା ଘରକୁ ଗଲି, ତାପରେ ମୁଁ ସକାଳେ ହସ୍ପିଟାଲ ଗଲି, ଛୁଆ ହେଇସାରିଲା ଗୋଟେ ପରେ 2:30-3 ବେଳକୁ ଆମ ପ୍ରଡକ୍ସନ ଆସିକି ଫୁକୁ ଦାଦା ପହଞ୍ଚିଲେ, କହିଲେ ମା ଲୋ ଗୋଟେ ଡବିଂ ଅଛି ଦେଇଦେବୁ।